ଗତ ମାର୍ଚ୍ଚ ମାସ ସରକାର ଆମକୁ ନେଇଥିଲେ କୋଭିଡ଼ ଯୋଦ୍ଧା ହିସାବରେ। ଆମେ ଯୁଦ୍ଧ କରିଥିଲୁ, ସଂଘର୍ଷ କରିଥିଲୁ ଏବଂ ରାଜ୍ୟକୁ ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ସରକାର 3 ମାସ ପାଇଁ ନେଲେ, 6 ମାସ କଲେ, ତାପରେ 9 ମାସ ପରେ ବି ଆମକୁ ଗଳା ଧକ୍କା ଦେଇ ଘଣ୍ଟ ଘଣ୍ଟା ଦେଇ ନେଲେ, ହେଲିକପ୍ଟର ପୁଷ୍ପବୃଷ୍ଟି କଲେ ଆଜ୍ଞା, ତାପରେ ଗଳା ଧକ୍କା ଦେଇ ବିଦା କରିଦେଲେ, ଯଦ୍ୱାରା କି 8,000 ପାରାମେଡ଼ିସିନ୍ଙ୍କ ପରିବାର ଭରଣ ପୋଷଣ ହେବ। ଭିକ୍ଷାବୃତ୍ତି ଏଇଥିପାଇଁ କରୁଛୁ ଆଜ୍ଞା, ଆମର 3 ମାସ ଜାଗାରେ ଯେତେବେଳେ ବର୍ଷେ ଖଟିଲୁନି, ତାପରେ ଆମ ପୁରୁଣା ଜୀବିକା ଆମେ ହରେଇ ବସୁଛୁ, ଆମ ପାଖରେ କୌଣସି ପହଞ୍ଚି ଏଇ ଯେଉଁ ଭିକ୍ଷାବୃତ୍ତି ଆମେ କରୁଛୁ, ଆଜିର ଏ ଭିକ୍ଷା ରାଶି ଯିବ ସାରା ରାଜ୍ୟରେ, ସାରା ଜିଲ୍ଲାରେ, ପ୍ରତ୍ୟେକଟି ଜାଗାରେ। ଗାନ୍ଧୀ ମାର୍ଗରେ ଯେଉଁ 40 ଦିନ ହେଲା ଭିକ୍ଷା ରାଶି ଯାଇ ସେଠି ମିଶି ସାରା ରାଜ୍ୟରେ, ସହର, ବଜାର, ଗଳିକନ୍ଦିରେ କୋଭିଡ଼ ଯୋଦ୍ଧାମାନେ ଆଗାମୀ ଦିନରେ ଭିକ ମାଗିବେ। ଏଇ ଦାବି ଆମର ଏଇ ଯେ ଆମର ସ୍ଥାୟୀ ନେତୃତ୍ୱ ନ ଦିଅନ୍ତୁ, ଆମକୁ ପୁନଃଖାଦ୍ୟାନ କରୁଛି। ଏହା କୌଣସି ଅଭିନୟ ନୁହେଁ ଆଜ୍ଞା, ଆଜିଠାରୁ ଏହି ବୃତ୍ତି ଆପଣେଇବୁ ବୋଲି ଚିନ୍ତା କରିକି ଆସିଛୁ ରାଜରାସ୍ତାକୁ। ଏବଂ ଦୀର୍ଘ 40 ଦିନ ହେଲାଣି ଆମେ ଲୋୟର PMG ଠାରେ ବି ବସୁଛୁ, ପାଖାପାଖି ପ୍ରାୟ 8,000 ପାରାମେଡ଼ିକ୍ସ, ଫାର୍ମାସିଷ୍ଟ, ଷ୍ଟାଫ ନର୍ସ, LT ଠାରୁ ଆରମ୍ଭ କରି ବିଭିନ୍ନ କାଟେଗୋରିର ପିଲା ଆମେ 8,000 ଅପେକ୍ଷା କରି ବସୁଛୁ 40 ଦିନ ଦୀର୍ଘ PMG। କିନ୍ତୁ ସରକାର ଆମର କୌଣସି ଥଇଥାନର ରାସ୍ତା ବାହାର କରୁନାହାନ୍ତି କି ସିଧାସଳଖ ଆଲୋଚନା କରୁନାହାନ୍ତି। ତେଣୁକରି 3 ମାସ ଜାଗାରେ 6 ମାସ, 6 ମାସ ଜାଗାରେ 9 ମାସ କାମ କରେଇଲେ ଏବଂ ଘଣ୍ଟ ଘଣ୍ଟା କରତାଳି ବାଡ଼େଇଲେ, ବନ୍ଦେ ଉତ୍କଳ ଜନନୀ ଗାଇଲେ, ତାପରେ ଗଳା ଧକ୍କା ଦେଇ ବିଦା କରିଦେଲେ ସରକାର। ତେଣୁ ଆମର ଦାବି ଏହା ଯେ ସ୍ଥାୟୀ ନିଯୁକ୍ତି ନ ହେଲା ନାହିଁ, ଆମକୁ କୌଣସି ଜାଗାରେ ପୁନଃ ଥଇଥାନ କରନ୍ତୁ, ଯେଉଁକି ସ୍ୱାସ୍ଥ୍ୟ ବିଭାଗରେ କୌଣସି ଦୁନିଆ ପଦବୀ ଖାଲି ପଡ଼ିଛି। ତେଣୁକରି ମୋର ଅନୁରୋଧ ଯେ ଆମେ ଭିକ୍ଷାବୃତ୍ତି କରିବୁ ଏବଂ ଏହି ଭିକ୍ଷାବୃତ୍ତିର ଆଜି ସଂଘର ଉପଦେଷ୍ଟା ହିସାବରେ ଭଦ୍ରକରୁ ମୁଁ ଆରମ୍ଭ କରିଛି ଭିକ୍ଷାବୃତ୍ତି ଏବଂ ଭବିଷ୍ୟତରେ ଏହା ସାରା ରାଜ୍ୟରେ ଗାନ୍ଧୀ ମାର୍ଗରେ ବି 8,000 ପାରାମେଡ଼ିକ୍ସ ଭିକ୍ଷା ମାଗିବେ ଆଜିଠାରୁ, ଏବଂ ଲୋକଙ୍କୁ, ଜନସାଧାରଣଙ୍କୁ, ଓଡ଼ିଶାବାସୀଙ୍କୁ ଦେଖାଇଦେବୁ ଯେ ଆମ ପାଖରେ କୌଣସି ବୃତ୍ତି ନାହିଁ ଭିକ୍ଷାବୃତ୍ତି ଛଡ଼ା। କ'ଣ ଦାବି ରଖୁଛନ୍ତି? ଆମର ଦାବି ଏହା ରହିବ ଯେ ଆମକୁ ସ୍ଥାୟୀ ନିଯୁକ୍ତି ନ ଦେଲେ ନାହିଁ, କୌଣସି ଜାଗାରେ ପୁନଃଥଇଥାନ କରନ୍ତୁ ଜନସାଧାରଣଙ୍କ ସ୍ୱାସ୍ଥ୍ୟ ପାଇଁ, ଆମକୁ ପୁନଃଥଇଥାନ କରି ଜନସାଧାରଣଙ୍କ ସେବା କରିବାର ଗୋଟେ ସୁଯୋଗ ଦିଆଯାଉ। ଆଜ୍ଞା, ଉଦ୍ଦେଶ୍ୟ ଏହା ଯେ କମ୍ ସେ କମ୍ ଦେଖନ୍ତୁ ଆପଣ, ଆମେ 3 ମାସ ଜାଗାରେ 6 ମାସ, 6 ମାସ ଜାଗାରେ 10 ମାସ କାମ କଲୁ ଆଜ୍ଞା। ଆଜ୍ଞା, ଏଇ ଯେଉଁ ଡ୍ରେସ୍ ମୁଁ ପିନ୍ଧିଛି ଆପଣ ଦେଖନ୍ତୁ, ଏ ଡ୍ରେସ୍ରେ ମୁଁ ଆପଣଙ୍କୁ ଦେଖାଉଛି ଘଣ୍ଟେ ପିନ୍ଧିଲେ କ'ଣ ପରିସ୍ଥିତି ହୁଏ। ଆମେ 10 ଘଣ୍ଟା 12 ଘଣ୍ଟା କାଳ କାମ କରୁଛୁ, ଦେଖନ୍ତୁ ଆଜ୍ଞା, ଗୋଟା ପଣ ଉଦା ଦେହ ସାରା, ଟୋଟାଲ ପୁରା ଉଦା ଆଜ୍ଞା। ଆମକୁ ଯେ ପରମାନେଣ୍ଟ ଏମ୍ପ୍ଲୟିଜ୍ ଯେଉଁମାନେ ସେମାନେ ଆମକୁ ଟଚ୍ କରୁନାହାନ୍ତି, ଆମ ପରିବାର ସଂକ୍ରମିତ ହୋଇଛନ୍ତି। ଆମର ଯେଉଁ ଦୀର୍ଘ ମିଆଦ ଯେଉଁ ବଢ଼େଇଦେଲେ ସରକାର, ତାଦ୍ୱାରା ଆମେ ପୁରୁଣା ଜୀବିକାଟା ହରେଇ ବସିଲୁ, ଆମ ପାଖରେ କୌଣସି ପନ୍ଥା ନାହିଁ। ଶେଷରେ ଆମେ ନିଷ୍ପତ୍ତି ନେଇଛୁ ଏ ଭିକ୍ଷାବୃତ୍ତି କରିକି ଆମ ପରିବାର ଭରଣ ପୋଷଣ କରିବୁ। 40 ବର୍ଷ ଜୀବନ ଭିତରେ ମୁଁ ଏଭଳିଆ ଭିକାରୀ କେବେ ଦେଖିନଥିଲି। ତାପରେ ଏମାନଙ୍କର ଯେଉଁ ସହଯୋଗ ରହିଲା ଆପଣଙ୍କର କୋଭିଡ଼ ସମୟରେ, ଏମାନେ ଜୀବନକୁ ଦାଉ ଲଗେଇକି ତାଙ୍କ ପରିବାରକୁ ବି ଆକ୍ରାନ୍ତ କରାଇଛନ୍ତି, ଏମାନେ ନିଜେ ବି ଆକ୍ରାନ୍ତ ହୋଇଛନ୍ତି। ଆଉ ସରକାର ଚାହିଁଲେ ସବୁକିଛି କରିପାରିବ, ଏମାନଙ୍କୁ ଯେଉଁଭଳିଆ ଅଲୋଡ଼ା ଭଳିଆ ବି ଆଜି ଏମାନଙ୍କୁ ବିଦା କରାହେଇଛି, ଏଇଟା ସ୍ୱାଗତ ଯୋଗ୍ୟ ନୁହଁ। ମୁଁ ପବ୍ଲିକ ହିସାବରେ କହୁଛି, ସରକାର ଚାହିଁଲେ ଏମାନେ ଯେଉଁଠି ହେଲେ ବି ସ୍ଥାୟୀ ନିଯୁକ୍ତି କିମ୍ବା ଯାହା ହେଲେ ବି ତାଙ୍କୁ ଗୋଟେ କେଉଁଠି ନିଯୁକ୍ତି କରିଦେଲେ ଏମାନେ ପରିବେଶ ପୋଷଣ କରିପାରିବେ, ନହେଲେ ଏମାନେ ଭିକ୍ଷାବୃତ୍ତି କରିବେ। ଆଉ ଭିକ୍ଷାବୃତ୍ତି କଲେ ଏଇଟା ସରକାରର ହିଁ ଅପମାନ ହେଉଛି, ଆଉ କାହାର ହେଉନି, ସରକାର ଚାହିଁଲେ କରିପାରିବ। ଆଉ ଏତିକି ମୁଁ ଖାଲି କହୁଛି ଯେ ଏମାନଙ୍କୁ ଯଥାଶୀଘ୍ର ଥଇଥାନ କରାଯାଉ। ନେଇଛି।